ଡେଙ୍ଗୁ ପରେ ଏବେ ମ୍ୟାଲେରିଆ ଚିନ୍ତା। 7 ଜିଲ୍ଲାରେ ସଙ୍ଗୀନ ସ୍ଥିତି। ରାଜ୍ୟରେ ଏବେ ଉପରମୁହା ମ୍ୟାଲେରିଆ। ଗତ ଜୁଲାଇ ସୁଦ୍ଧା ଆସିଥିବା ତଥ୍ୟ ଅନୁସାରେ ଏବେ 7ଟି ଜିଲ୍ଲାରେ ଉତ୍କଟ ମ୍ୟାଲେରିଆ ସ୍ଥିତି। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବୌଦ୍ଧ, ମୟୂରଭଞ୍ଜ ଓ କନ୍ଧମାଳରେ ଉପରମୁହା ହୋଇଛି ମ୍ୟାଲେରିଆ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ କୋରାପୁଟରୁ 5,500, ରାୟଗଡ଼ାରୁ 6,088, ମାଲକାନଗିରିରୁ 2,658, ମୟୂରଭଞ୍ଜରୁ 1,466, ବୌଦ୍ଧରୁ 1,148, କଳାହାଣ୍ଡିରୁ 5,862, କନ୍ଧମାଳରୁ 4,962 ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ସମୁଦାୟ 32,676 ରୋଗୀଙ୍କ ଭିତରୁ ଏହି 7 ଜିଲ୍ଲାରୁ ହିଁ 27,684 ମ୍ୟାଲେରିଆ ରୋଗୀ ଚିହ୍ନଟ ହେବାରୁ ସ୍ଥିତି ଜଟିଳ ରହିଛି। ଆମର ଯେଉଁ ଏଲ୍ଇ ଲାଇନ୍ ସପ୍ଲାଏ ଦିଆହେଇଥିଲା 2020 ମସିହାରେ, ତା'ର ପାୱାର କମିଗଲାଣି। ତେଣୁ ମଶାମାନେ ସେ ଯେଉଁ ଆଗରୁ ମଶା ତାଙ୍କରେ ବସିଲେ ମରିଯାଉଥିଲେ, ମସ୍କିଟୋ ବାଇଟ୍ କମିଯାଇଥିଲା, ତେଣୁ ହେଇଥିଲା। ତେଣୁ ଗୋଟେ ନୂଆ ଏଲ୍ଇ ଲାଇନ୍ ସପ୍ଲାଏ ହେବାକୁ ଯାଉଛି, ତେଣୁ ତା'ର ବି ପୋଟେନ୍ସି କମିଯାଇଛି। ମୋଷ୍ଟ ଲାଇକ୍ ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ତ ପ୍ରତିବର୍ଷ ବର୍ଷା ଦିନେ ଅଧିକା ଟିକିଏ ହୁଅନ୍ତି ମଶା, ମସ୍କିଟୋ ବାଇଟ୍ ବଢ଼େ, ମସ୍କିଟୋର ବ୍ରିଡିଂ ବଢ଼ିଯାଏ ଏବଂ ମସ୍କିଟୋ ବାଇଟ୍ ବଢ଼େ, ତେଣୁ ସେଇଟା ବି ଗୋଟେ କାରଣ। ଅନ୍ୟପଟେ ରାଜଧାନୀରେ ନିୟନ୍ତ୍ରଣରେ ରହିଛି ଡେଙ୍ଗୁ ଓ ମ୍ୟାଲେରିଆ ସ୍ଥିତି। କ୍ୟାପିଟାଲ ହସ୍ପିଟାଲରେ 14 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସହ ପ୍ଲେଟଲେଟ୍ ମଧ୍ୟ ଠିକ୍ ରହୁଛି। ଗତକାଲି ପାଖାପାଖି 192 ଟେଷ୍ଟ ହୋଇଥିବା ବେଳେ 13 ପଜିଟିଭ୍ ବାହାରିଛି। ତେଣୁ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ କରି ଚିକିତ୍ସା କରାଯାଉଛି। ସେହିପରି ମ୍ୟାଲେରିଆ ରୋଗୀ 9 ଜଣ ଥିବା ବେଳେ ସମସ୍ତେ ବିପଦମୁକ୍ତ ଅଛନ୍ତି। ଗତକାଲି ତ ହେଇଥିଲା ଟୋଟାଲ 192 ଟେଷ୍ଟ ହେଇଥିଲା, ପଜିଟିଭ 13 ଆସିଥିଲା ଆଉ ନେଗେଟିଭ 179 ଥିଲା। କାଲିର ରିପୋର୍ଟ ହେଲା ଏତିକି, କାଲି ଟୋଟାଲ 13 ପଜିଟିଭ ଥିଲା। ଆମର ଗୋଟେ 2 ସ୍ୱତନ୍ତ୍ର ୱାର୍ଡ କରାଯାଇଛି, ଗୋଟେ ବର୍ତ୍ତମାନ ସେ ଗୋଟେ ୱାର୍ଡ଼ରେ କେହି ପେସେଣ୍ଟ ନାହାନ୍ତି, ଆଉ ଗୋଟେ ୱାର୍ଡ଼ରେ 14 ଜଣ ପେସେଣ୍ଟ ଅଛନ୍ତି। ଆଉ ଗୋଟେ ଆମେ ରିଜର୍ଭ ରଖାହେଇଛି, କାଳେ ଯଦି ଡେଙ୍ଗୁ ସଂଖ୍ୟା ଭବିଷ୍ୟତରେ ବୃଦ୍ଧି ହେବ ସେଥିପାଇଁ ଆମେ 20 ବେଡ୍ ଆଉ ରିଜର୍ଭ ରଖିଛୁ, ପ୍ଲସ୍ ଆଉ 30 ବେଡ୍ ଆମେ ବି ଆକୋମୋଡ଼େଟ୍ କରିପାରିବୁ। ବିଶେଷ ଭାବରେ ଏହି 7 ଜିଲ୍ଲାରେ ଅଧିକ ମ୍ୟାଲେରିଆ ହେବାର କାରଣ ହେଉଛି 2020 ମସିହାରେ ଦିଆଯାଇଥିବା ଲାଇଲନ୍ ମଶାରୀର ପ୍ରଭାବ କମିଗଲାଣି। ବର୍ଷା ଦିନେ ବି ମଶା ଜନ୍ମ ଓ କାମୁଡ଼ା ଅତି ମାରାତ୍ମକ ଅଟେ। ଗତ ଜୁଲାଇ ସୁଦ୍ଧା 30,000 ମ୍ୟାଲେରିଆ ରୋଗୀ ଚିହ୍ନଟ ହେଲେଣି, ଯେଉଁଥିରୁ 4 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ବିଭାଗ ତତ୍ପର ହୋଇଛି। ସଚେତନତା ସହ ନିରାକରଣ ପାଇଁ ନିଆଯାଉଛି ପଦକ୍ଷେପ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।